ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଛତିଶା ନିଯୋଗ ବୈଠକ ଓ ରଥଯାତ୍ରା ପ୍ରଥମ ସମନ୍ୱୟ ବୈଠକ ମଧ୍ୟ ଶେଷ ହୋଇଛି। ତେବେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, 2ଟି ପାଲିଙ୍କି ଚାଳି ସହ ଗୋଟିଏ ଲେଖାଏଁ ତରାସ, ସୁନା ବିଞ୍ଛଣା, ଖଣ୍ଡା, ଛୁରୀ ଓ 3ଟି ରୂପା ଆଲର୍ଟ କାମ ଜାରି ରହିଛି। ସେପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ 3ଟି ରଥକାଠର ଅନୁକୂଳ ସହ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ପାଇଁ ଯେଉଁ ଚନ୍ଦନ ଏ ପାଇଁ ସବୁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, ଗୋଲ ମାଣ୍ଡି ଅଛି, ତାପରେ ଛୋଟ ବଡ଼ ଭେଲଭେଟ୍ ମାଣ୍ଡି 10ଟି ରହିଛି, ସୁନା ବିଞ୍ଛଣା ରହିଛି, ରୂପା ଆଲୋଟ 3ଟି ରହିଛି, ପାଲିଙ୍ଗି ଚାଳି 2ଟି ରହିଛି, ତରାସ 1ଟି, କଳା ଛତି 1ଟି, ଧଳା ଛତି 1ଟି, ଓଲାର 1ଟି, ଏମିତି ଅନେକ ସବୁ କାର୍ଯ୍ୟ ରହିଥାଏ। ବର୍ତ୍ତମାନ ଆମର କାର୍ଯ୍ୟ ଆମର ଯାହା ହେଲେ 50% ପରେ ସରିଯାଇଛି। ବର୍ତ୍ତମାନ ଆମେ ମନ୍ଦିର ପ୍ରଶାସନକୁ ପହରଦିନ ଭିତରେ କାର୍ଯ୍ୟ ସବୁ ଯୋଗାଇବୁ। ବର୍ତ୍ତମାନ ଆମର ରଥ ଚାଳି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 14 ଖଣ୍ଡ ଫାଶୀ କାଠ ବର୍ତ୍ତମାନ କାଲି ଆସିକି ପହଞ୍ଚିଯାଇଛି ଏବଂ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚିବ। ଆମର 812 ଖଣ୍ଡ କାଠ ରିକ୍ୱାୟାରମେଣ୍ଟ ଦିଆଯାଇଥିଲା, 53 ଖଣ୍ଡ ଗତ ବର୍ଷ ଠାରୁ ବଳକା ଥିଲା, 865 ଖଣ୍ଡ କାଠ ରଥ ନିର୍ମାଣ ବ୍ୟବହାର କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ରଥ କାଠ ପୂଜାର୍ଚ୍ଚନା ହୋଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ ଆରମ୍ଭ ହେବ। ଅନ୍ୟପଟେ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରଣୀ ସଜେଇ ହେଉଥିବା ବେଳେ ଚାପଡଙ୍ଗାଗୁଡ଼ିକର ମରାମତି କାର୍ଯ୍ୟ ଓ ପଟା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ଶୁକ୍ରବାର ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରଣୀରେ 21 ଦିନ ବ୍ୟାପୀ ନୌକା ବିହାର ବା ଜଳକ୍ରୀଡ଼ା କରିବେ। ଏଥିପାଇଁ ମହାପ୍ରଭୁଙ୍କ ଆଗମନକୁ ନେଇ ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ସୁସଜ୍ଜିତ କରାଯାଉଥିବା ବେଳେ ଚିତ୍ରକର ସେବକଙ୍କ ଦ୍ୱାରା ରଙ୍ଗ କାମ ଜାରି ରହିଛି। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥି ଠାରୁ ଏ ଯାତ୍ରା ଆରମ୍ଭ ହୋଇଥିଲା ଏବଂ 42 ଦିନ ଧରି ଏ ଯାତ୍ରାର ସମୟକାଳ ଏବଂ ଏହାକୁ 2 ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟିଏ ବିଭାଗରେ ଗୋଟିଏ ବାହ୍ୟ ଚନ୍ଦନ, ଗୋଟିଏ ଭିତର ଚନ୍ଦନ। ବାହ୍ୟ ଚନ୍ଦନରେ କେବଳ ଅଧିକ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଲାଗି ଦିନବେଳା ଚନ୍ଦନ ଲାଗି ଚନ୍ଦନ ଲାଗି ଚନ୍ଦନ ବେଶ ସରିବା ପରେ ମହାପ୍ରଭୁ ଜାତ ଭୋଗ ହୋଇ ମହାପ୍ରଭୁ ନରେନ୍ଦ୍ର ସରୋବରକୁ ଯାତ୍ରା କରନ୍ତି। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ଲୀଳା। ଚନ୍ଦନ ଯାତ୍ରା ପାଇଁ 21 ଦିନ ବାହାର ଚନ୍ଦନ ଯାତ୍ରା ପାଇଁ ଆମର ଯାହା ଯାହା ସବୁ ଇନ୍ତଜାମ କରିବା କଥା ସବୁ ପ୍ରକାର ଆମର ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ହେଇସାରିଛି, ସମସ୍ତଙ୍କର କୋପରେସନ ସଲିସିଟ କରାଯାଇଛି। ସୋ ଏକର୍ଡିଂଲି ସବୁ ସମସ୍ତଙ୍କର ସବୁ ସହଯୋଗରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହଯୋଗରେ ସବୁ କାମ ଠିକ୍ ଭାବରେ ସବୁ କରିହେବ। ଏହି ପ୍ରକାର ପର୍ଯ୍ୟାୟରେ ଆମର 2-3 ଦିନ ପର୍ଯ୍ୟନ୍ତ ପଳେଇବ। ଅକ୍ଷୟ ତୃତୀୟା ଦିନ ସକାଳବେଳେ ଆସି ଏଠି 12ଟା ଯାଏଁକେ କାମ କରି ଘରକୁ ଫେରି ଚାପ ସରିଯିବ। ଘରକୁ ଗଲେ ଫେରେ ଅନୁକୂଳ ପାଇଁ ରଥ ଅନୁକୂଳ ପାଇଁ ହତିଆର ପତ୍ର ସଜାସଜାଡ଼ିକି ନେଇକି ଆସିବୁ। ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଭାଇ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।